ହେଲା କିସ୍ ହେଇଗଲା ଯେ ଏବେ ଆଣିବି ପରା ଭାଇ ବୋଲେ ସେଟା ପାଇଁ ଦୁଇ ଦିନ ଗଣ୍ଡଗୋଳ ଲାଗିବ ମୋର ସାଙ୍ଗରେ ମାର୍କେଟ ଆଣିନେ ବୋଲିକି ଏବେ ଧରିକି ଆଇବି ଥ 2 କେଜି ଫୁଲକୋବି 2 କେଜି ସବୁ ଯାକ ଧରିକି ଆଇବି ସବୁବେଳେ ଗୋଟେ କି ପାଇଁ ମତେ ଗେଜେ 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 ହେଇଥାଉଛ ଆଣିଦେବି ଥ ଆଣିଦେବି ରଖ ଜୀବନ ମାଟି ଆଣିବ ବୁଝିଲ ଭାଇଲି ରେ ବାବୁ କିସଲା ହେ କିସ ଗଣ୍ଡଗୋଳ ହେଇଛ କି ଘରେ ହଇ ହେ ସବୁଦିନେ ଲାଗା ଲାଗି ଆକା ଜୀବନ ମାଟି କାହାର ସାଙ୍ଗରେ ମାଇକିନା ସାଙ୍ଗରେ ମାଡଗୋଳ କି ଆଉ କାହାର ସାଙ୍ଗରେ ବି ଜୀବନରେ ଗୋଟେ ଭୁଲ କରିଦେଇଛ হ্যাঁ ভুল করে দিচ্ছি কিসে ভুল করে দিচ্ছি କିସ ବୋଇଲେ କେତେଟା ମାଇକିନା ବିବାହିଛ କେତେଟା ମାଗିନା କିସ କେତେଟା ମାଗିନା ବି ଅଛନ୍ତି ଗୋଟେ ତ ବିବାହ ହବାର ଆଉ ଗୋଟେ କହିଛି ସେଟା ଏକା ଅସୁବିଧା ଦିଟା ବିବାହିଥାନ୍ତ ବୋଇଲେ ନାଇଁ କି ତାଙ୍କର ତାଙ୍କେ ମାଡଗୋଳ ଲାଗିଥାନ୍ତେ ତମକୁ ଆଉ ବିଜାର ନଥାନ୍ତା ତମର ପାଇଁ ତାଙ୍କେ ମାଡଗୋଳ ଲାଗିଥାନ୍ତେ ଏବେ ଗୋଟେ ବିବାହିଛ ସିଏ ସିଏ ତମର ସହିତ ଲାଗୁଛି ବୁଝିଲ ତ ଏଥର হ্যাঁ ওই নেকি ତାଙ୍କର ତାଙ୍କେ ଲାଗିଥାନ୍ତେ ମୁଇଁ ଶାନ୍ତିରେ ଥାନ୍ତି ଦୁଇଟା ବିବାହ ହେଇଥାନ୍ତା ଏବେ ହେଲେ ହବ କି ଏବେ ବୋଇଲେ ଆଉ ହବ ନାହିଁ ଏବେ ଆଉ ହବ ନାହିଁ ବୟସ କେତେ ହେଲାଣି ଆଉ ଦୁଇଟା ବିବାହ ଗୋଟେ ମିଳିଗଲା ସେତିକି ସରି ଦୁଇଟା ମିଳିବ ହଁ କିସ୍ କରିହବ ଜୀବନ ଜାଗା ଏମିତି ହଉଥିବା କଥା କି ଆଉ କିଛି କରିହବ ନାହିଁ ଏଇଟା ଏତିକା ଗଲା କି ମାଟି କି ଜୀବନ ମାଟିକା ହଁ କିଛି କରିହବ